ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟର ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ସାଧୁ ଲୋକଙ୍କ ଅନୁଯାୟୀ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12ରୁ 19 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଶୁଣିବାକୁ ପାଇବା। ପ୍ରିୟର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ବିଶେଷ କରି ଶୁଣିବାକୁ ପାଇବା ଯେ ଯୀଶୁ ଖ୍ରୀଷ୍ଟ 12 ଜଣ ପ୍ରେରିତମାନଙ୍କୁ ବାଛିବାର ଦୃଶ୍ୟ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ତାଙ୍କର 12 ଜଣ ପ୍ରେରିତମାନଙ୍କୁ ବାଛିବାର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୀଶୁ ରାତିସାରା ପ୍ରାର୍ଥନାରେ ବିତାଇଲେ। ଆଜିର ଦୁନିଆରେ ଆମେ ଚୟନର ଅନେକ ଉପାୟ ପାଇଥାଉ, ଯେମିତିକି ଆମ ପାଖରେ ଲିଖନ ପରୀକ୍ଷା, ମୌଖିକ ପରୀକ୍ଷା, ଇଣ୍ଟରଭ୍ୟୁ ଓ ଅନ୍ୟ ଉପାୟ ମଧ୍ୟ ପାଇଥାଉ। ପ୍ରଭୁ ଯୀଶୁଙ୍କ ପାଖରେ ଚୟନର ଉପାୟ କେବଳ ଗୋଟିଏ ପ୍ରକାର ଥିଲା। ଯୀଶୁ ଏହା ଜାଣିବାକୁ ଚେଷ୍ଟା କରିଥାନ୍ତି କି ଯେ ସ୍ୱର୍ଗୀୟ ପିତା କ'ଣ ଚାହିଁଥାନ୍ତି। ଯଦି ଆମେ 12 ଜଣ ପ୍ରେରିତମାନଙ୍କର ସ୍ୱଭାବକୁ ଦେଖିବା, ତେବେ ଆମେ ଆଶ୍ଚର୍ଯ୍ୟ ହୋଇଯିବା ଯେ ସେ 12 ଜଣ ଯୀଶୁଙ୍କ ସମୟରେ ହଜାର ଲୋକମାନଙ୍କ ମଧ୍ୟରୁ କେମିତି ବଚାଗଲା। କ'ଣ ସେମାନେ ବହୁତ ବୁଦ୍ଧିମାନ ଥିଲେ କି? ନାହିଁ। ଅଧିକ ଦକ୍ଷତା ଥିଲେ କି? ନାହିଁ। ନା ଅଧିକ ପ୍ରତିଭାଶାଳୀ ଥିଲେ କି? ନାହିଁ। ନା ଅଧିକ ପଢ଼ିଥିଲେ କି? ନାହିଁ। କ'ଣ ସେମାନେ ଏକ ଉତ୍ତମ ପ୍ରଚାରକ ଥିଲେ କି? ନାହିଁ। ନା କ'ଣ ସେମାନେ ଲୋକମାନଙ୍କର ସହ ଭଲ ସମ୍ପର୍କ ଥିଲା କି? କଦାପି ନାହିଁ। ତେବେ ଏହି 12 ଜଣ ପ୍ରେରିତମାନଙ୍କର କେମିତି କି ପ୍ରକାର ଚୟନ ହେଲା? ଉତ୍ତରଟି ସରଳ ଅଟେ। ସ୍ୱର୍ଗୀୟ ପିତାର ସ୍ୱତନ୍ତ୍ର ଇଚ୍ଛା। ସ୍ୱର୍ଗୀୟ ପିତା କେବଳ ଯୀଶୁଙ୍କ ଚୟନ କରିଲେ ଓ ଯୀଶୁ କେବଳ ଆପଣା ସ୍ୱର୍ଗୀୟ ପିତାଙ୍କ ଇଚ୍ଛାକୁ ବୁଝିଲେ ବା ଜାଣିଲେ, ଆଉ ସେ ଆପଣ ପ୍ରେରିତମାନଙ୍କ ଆହ୍ୱାନ କରିଲେ। ପ୍ରିୟର ଭାଇ ଭଉଣୀମାନେ, ହୋଇପାରେ ଆମେ ଯୀଶୁଙ୍କୁ ଶାରୀରିକ ଭାବରେ ଅନୁସରଣ କରିନପାରୁ, କିନ୍ତୁ ସେଥିପାଇଁ ଯୀଶୁ ପବିତ୍ର ମଣ୍ଡଳୀ ଗଠନ କରିଲେ, ଆଉ ମଣ୍ଡଳୀ ମାଧ୍ୟମରେ ସେ ଆମମାନଙ୍କୁ ଆହ୍ୱାନ କରିଥାନ୍ତି। ତେଣୁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ମଣ୍ଡଳୀର କଥା ମାନି ଉତ୍ତମ ଖ୍ରୀଷ୍ଟୀୟ ଜୀବନଯାପନ କରିବାକୁ ପ୍ରୟାସ କରିବା। ଆଜି ମଧ୍ୟ ଆମ୍ଭେମାନେ 2 ଜଣ ଯୀଶୁଙ୍କର ପ୍ରେରିତଗଣଙ୍କର ପର୍ବ ପାଳନ କରୁଅଛୁ। ସେମାନେ ହେଲେ ଦେଶପ୍ରେମୀ ସିମୋନ ଏବଂ ଯାକୋବଙ୍କ ପୁତ୍ର ଯୁଦା। ଯୀଶୁଙ୍କ ସମୟରେ ସେମାନେ କ'ଣ କରୁଥିଲେ ତାହା ଆମ୍ଭେମାନେ ଜାଣିନାହୁଁ। ମାତ୍ର ଯୀଶୁଙ୍କର ମୃତ୍ୟୁ ପରେ, ପବିତ୍ରାତ୍ମାଙ୍କର ଅବତରଣ ପରେ, ପେଣ୍ଟିକୋଷ୍ଟ ପରେ ଆମ୍ଭେମାନେ ମାତା କାଥୋଲିକ ଧର୍ମମଣ୍ଡଳୀରୁ ଅବଗତ ହୋଇଅଛୁ ଯେ ସେମାନେ ଇସ୍ରାଏଲ ଦେଶକୁ ଯାଇ ପ୍ରଭୁଙ୍କର ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ପ୍ରଦାନ କରୁଅଛନ୍ତି। ସାଧୁ ସିମୋନଙ୍କୁ କରତ ସହିତ ଏବଂ ସାଧୁ ଯୁଦାଙ୍କୁ କୁରାଢ଼ୀ ସହିତ ରହିବା ଚିତ୍ର ଆମ୍ଭେମାନେ ଦେଖିପାରିବା। ଏହାର ଅର୍ଥ ହେଉଅଛି ସେମାନେ ସେହି ଅସ୍ତ୍ର ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେମାନେ ସେହି ଅସ୍ତ୍ରଗୁଡ଼ିକ ଦ୍ୱାରା ମୃତ୍ୟୁ ଭୋଗ କରୁଥିଲେ, ଯାହାର ଅର୍ଥ ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବା ପାଇଁ ନିଜର ଜୀବନକୁ ସୁଦ୍ଧା ମୂଲ୍ୟବାନ ମନେ କରୁନଥିଲେ। ସେମାନେ ନିଜର ଜୀବନକୁ ଉତ୍ସର୍ଗ କରି ପ୍ରଭୁ ଯୀଶୁଙ୍କର ପ୍ରଚାର, ତାଙ୍କର ବାକ୍ୟର ପ୍ରସାରିତ ଏବଂ ପ୍ରଭୁ ଯୀଶୁଙ୍କୁ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ସେମାନେ ପୂର୍ଣ୍ଣ ମନ, ପ୍ରାଣ, ହୃଦୟ ଦେଇ ନିଜକୁ ଉତ୍ସର୍ଗ କରୁଥିଲେ, ଯାହା ଫଳରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମରିବାକୁ, ମୃତ୍ୟୁ ଭୋଗ କରିବାକୁ ପଡ଼ିଥିଲା। ଯେତେବେଳେ ଆମେ ଏହି ସାଧୁମାନଙ୍କର
ପର୍ବ ପାଳନ କରୁଅଛୁ, ପ୍ରଭୁ ଯୀଶୁ ଏହି ସାଧୁମାନଙ୍କ ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ, ଆମ୍ଭମାନଙ୍କର ବ୍ୟବହାରରେ, ଚାଲିଚଳନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ପ୍ରଦାନ କରିବା, ପ୍ରଚାର କରିବା, ତାଙ୍କର ବାକ୍ୟକୁ ପ୍ରସାରିତ କରିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିଥାଏ। ତେଣୁ ଆସନ୍ତୁ ଆଜି ସାଧୁ ସାଇମନ ଓ ସାଧୁ ଯୁଦାଙ୍କର ଆଶୀଷ ଅନୁଗ୍ରହ ପାଇଁ ପ୍ରାର୍ଥନା କରିବା ଏବଂ ତ୍ରୈକ୍ୟ ଈଶ୍ୱରଙ୍କର ଅନୁଗ୍ରହ ମଧ୍ୟ ଭିକ୍ଷା କରିବା। ପିତା ପରମେଶ୍ୱର, ପ୍ରଭୁ ଯୀଶୁ, ପବିତ୍ରାତ୍ମା ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।